ଗୋଟିଏ ସୁସ୍ଥ ଓ ସୁନ୍ଦର ଜୀବନ ବଞ୍ଚିବା ପାଇଁ ଲୋକମାନେ ଦୈନନ୍ଦିନ ଜୀବନରେ କିଛି କିଛି ନିୟମ ମାନିଥାନ୍ତି। କିଏ ନିଜର ଖାଇବା ଶୈଳୀରେ ପରିବର୍ତ୍ତନ ଆଣେ ତ ଆଉ କିଏ ନିଜକୁ ଫିଟ୍ ରଖିବା ପାଇଁ ବ୍ୟାୟାମ ଓ ଯୋଗ କରିଥାଏ। ସେହିପରି ଆମର ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଲୁଣ, ଯାହାକି ପ୍ରତ୍ୟେକଙ୍କ ରୋଷେଇ ଘରେ ବ୍ୟବହାର ହୋଇଥାଏ। ଲୁଣ ବିନା ଖାଦ୍ୟରେ ସ୍ୱାଦ ଆସେ ନାହିଁ। ତେବେ କିଛି ଲୋକ ଅତ୍ୟଧିକ ମାତ୍ରାରେ ଲୁଣ ଖାଇଥାନ୍ତି। ସେମାନଙ୍କ ପକ୍ଷରେ ବିନା ଲୁଣରେ କୌଣସି ଖାଦ୍ୟ ଖାଇବା ଅସମ୍ଭବ ହୋଇଯାଇଥାଏ। ଯଦି ଆପଣ ମାତ୍ରାଧିକ ଲୁଣ ସେବନ କରୁଛନ୍ତି, ତେବେ ଆପଣ ଏବେଠାରୁ ହିଁ ସାବଧାନ ହୋଇଯାଆନ୍ତୁ, କାହିଁକି ନା ଅତ୍ୟଧିକ ଲୁଣ ସେବନ କରିବା ଦ୍ୱାରା ହୋଇପାରେ ଭୟଙ୍କର ରୋଗ। ଏହା ଆପଣଙ୍କୁ ସମସ୍ୟାରେ ପକାଇପାରେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଆବଶ୍ୟକ ଠାରୁ ଅତ୍ୟଧିକ ଲୁଣ ଖାଇବା କଥା ନୁହେଁ, ଯାହା ସ୍ୱାସ୍ଥ୍ୟକୁ ହାନି ପହଞ୍ଚାଇଥାଏ। କାରଣ ଲୁଣ ଅତ୍ୟଧିକ ଖାଇବା ଦ୍ୱାରା ବଡ଼ ବଡ଼ ରୋଗ ମଣିଷକୁ ସଂକ୍ରମଣ କରିଥାଏ। ଶରୀର ଠିକ୍ ଭାବରେ କାର୍ଯ୍ୟକ୍ଷମ ହେବା ପାଇଁ ଲୁଣର ଆବଶ୍ୟକତା ରହିଛି ସତ, କିନ୍ତୁ ଏହାର ମାତ୍ରାଧିକ ସେବନ ହୃଦରୋଗ, ରକ୍ତଚାପ, ଷ୍ଟ୍ରୋକ୍ ଭଳି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟାର କାରଣ ହୋଇଥାଏ। ଏହି ସମସ୍ତ ରୋଗ ମଧ୍ୟରୁ ମୁଖ୍ୟ ହେଉଛି ଉକ୍ତ ରକ୍ତଚାପ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସର୍ଭେ ରିପୋର୍ଟ ଅନୁସାରେ ଲୁଣ ସମସ୍ତଙ୍କ ଶରୀରରେ ଉଚ୍ଚ ରକ୍ତଚାପ ସୃଷ୍ଟି କରେ। ଆପଣ ପ୍ରତ୍ୟେକ ଦିନ ଖାଦ୍ୟରେ ସାମିଲ ହେଉଥିବା ଲୁଣର ପରିମାଣକୁ କମ୍ କରିବା ଉଚିତ। ଏହାଦ୍ୱାରା ଉପରୋକ୍ତ ରୋଗ ଇତ୍ୟାଦିରୁ ଶରୀର ମୁକ୍ତ ରହିବା ସହ ଆପଣ ନିଜକୁ ସୁସ୍ଥ ରଖିପାରିବେ। ବ୍ୟୁରୋ ରିପୋର୍ଟ, ବ୍ୟୁ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।